ବିଜେଡି ଶାସନ କାଳରେ କ୍ରୀଡ଼ା ବିକାଶ ଡିଣ୍ଡିମୋର ଖୋଲିଲା ପୁଲ୍, ଆକ୍ସନ୍ ମୁଡ଼୍ରେ ମୋହନ ସରକାର। କଳିଙ୍ଗ ଷ୍ଟାଡିୟମ୍ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନିର୍ମାଣରେ ବଡ଼ ଦୁର୍ନୀତିର ହେବ ପର୍ଦ୍ଦାଫାସ। ଅଭିଯୋଗର 24 ଘଣ୍ଟା ଭିତରେ ଷ୍ଟାଡିୟମ୍ ଯାଇ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମ୍କୁ ବଡ଼ ସଫଳତା କହି ବିଜେଡି ସରକାର କରୁଥିଲା ପ୍ରଚାର, ଚାଲିଥିଲା ଅଫିସର ରାଜ, ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଲଗାଇଥିଲେ କଟକଣା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ୍ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନିର୍ମାଣ ଦୁର୍ନୀତିରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗର 24 ଘଣ୍ଟା ନପୂରୁଣୁ ଆକ୍ସନ୍ ମୁଡ଼୍କୁ ଆସିଛନ୍ତି ମୋହନ ସରକାର। ପ୍ରାତଃ ଭ୍ରମଣ ବେଳେ ସ୍ପଟ୍ ଭିଜିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଙ୍ଗରେ ଥିଲେ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଷ୍ଟାଡିୟମ୍ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନିର୍ମାଣରେ ଦୁର୍ନୀତି ଅଭିଯୋଗ ପାଇବା ପରେ ନିମ୍ନମାନର କାର୍ଯ୍ୟର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଲିଂର ଅନେକ ଅଂଶ ଭାଙ୍ଗି ତଳେ ପଡ଼ିଛି, ଯାହାକୁ ଦେଖି ମୁଖ୍ୟମନ୍ତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ସରକାର ସମୟରେ ଏହି ଦୁର୍ନୀତିରେ ସାମିଲ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ମୁଁ ଆଗରୁ ବି କହିଛି, ନିମ୍ନମାନର କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷକୁ ଛଡ଼ାଯିବ ନାହିଁ। ଏ ସରକାରୀ ପଇସା, ସରକାରୀ ରାଜସ୍ୱରୁ ଆସୁଥିବା ପଇସା ଆମେ ତଦନ୍ତ କରୁଛୁ ଏବଂ ତା ଉପରେ ଠିକ୍ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। କଳିଙ୍ଗ ଷ୍ଟାଡିୟମ୍ର ଆଥଲେଟିକ୍ ଟ୍ରାକ୍ରେ ବୁଲିଥିଲେ, ପିଲାମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟର ଏବଂ ଅନ୍ୟାନ୍ୟ ଜାଗା ଯେଉଁଟାକି କ୍ରୀଡ଼ାବିତ୍ମାନଙ୍କ ପାଇଁ ନିର୍ମିତ ହୋଇଛି ଏବଂ ବାସ୍ତବରେ କ୍ରୀଡ଼ାର ତାହା କେତେ ଉପଯୋଗରେ ଆସିପାରୁଛି ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପଚାରି ବୁଝିଲେ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ପ୍ରସିଦ୍ଧ ଷ୍ଟାଡିୟମ୍, ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଥିବା ଏହି ଷ୍ଟାଡିୟମ୍କୁ ନେଇ ଖୁବ୍ ପ୍ରଚାର କରୁଥିଲେ ପୂର୍ବର ବିଜେଡି ସରକାର। କ୍ରୀଡ଼ା ବିକାଶର ଡିଣ୍ଡିମ ପିଟି ବାହାବା ନେଉଥିଲେ, କିନ୍ତୁ ଦିନ କେଇଟା ତଳେ ସାମ୍ନାକୁ ଆସିଲା ଏ ଚିତ୍ର। ନୂଆକରି ନିର୍ମିତ ସ୍ପୋର୍ଟ୍ସ ସାଇନ୍ସ ସେଣ୍ଟରର ସିଲିଂ ଭାଙ୍ଗି ତଳେ ଖସି ପଡ଼ିଲା। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ନାଁରେ ବିଜେଡି କରିଥିବା ତମାମ ମିଛ ପ୍ରଚାରର ଖୋଲିଲା ପୋଲ୍, ଷ୍ଟାଡିୟମ୍ରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଲା। ଓଡ଼ିଶାରେ ଚାଲିଥିଲା ଅଫିସର ରାଜ, ଅଣଓଡ଼ିଆ ସଚିବଙ୍କ ନିର୍ଦ୍ଦେଶରେ ତାମିଲ କଣ୍ଟ୍ରାକ୍ଟରମାନେ କାମ ନେଇ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିଲେ, ପୁଣି ଷ୍ଟାଡିୟମ୍ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଲଗାଯାଇଥିଲା କଟକଣା। କୌଣସି ବଡ଼ ଇଭେଣ୍ଟ ପୂର୍ବରୁ ଯେକୌଣସି ସବୁ ଏଇ ଯେଉଁ ଭିତ୍ତିଭୂମି ତିଆରି କରାଯାଏ ସେଥିରେ ଆନ୍ତର୍ଜାତୀୟ ସ୍ତରର ତାର ଯେଉଁ ରହିଛି ଏଫିସିଏନ୍ସି ତାକୁ ମେଣ୍ଟେନ୍ କରିବା କଥା, କାରଣ ଇଏ ହେଉଛି ସର୍ବସାଧାରଣ ଲୋକଙ୍କର ଯେଉଁ ଟ୍ୟାକ୍ସ ପେଇଂ ମନି, ସେଥିରୁ ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇକରି କରାଯାଉଛି, ତାକୁ ଯଦି ମ୍ୟାନେଜ୍ କରି ନ ଦିଆଯିବ, ପ୍ରପର୍ଲି ଏକ୍ସପେଣ୍ଡିଚର୍ଟା ହୋଇନଥିବ, ଲୋ କ୍ୱାଲିଟିର କାମ ହୋଇଥିବ, ତାହେଲେ ନିଶ୍ଚିତ ଭାବେ ସେଥିରେ କ୍ରାକ୍ସ ବାହାରିବ ଏବଂ ତାହା କ୍ରୀଡ଼ାବିତ୍ମାନଙ୍କ ପାଇଁ ଏବଂ କ୍ରୀଡ଼ାର ପ୍ରମୋସନ ପାଇଁ ଗୋଟେ ବଡ଼ ନିଶ୍ଚୟ ଧକ୍କାତା। କ୍ରୀଡ଼ା ଭିତ୍ତିଭୂମିର ବିକାଶ ଲାଗି ସବୁବେଳେ ତତ୍ପର ଥିବା ଡିଣ୍ଡିମ ପିଟୁଥିଲା ବିଜେଡି ସରକାର, ହେଲେ ବାସ୍ତବ ଚିତ୍ର ପୁଣି ପଦାରେ ପଡ଼ିଛି। ଆଉ ତଦନ୍ତ ପରେ ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଛି। ରିପୋର୍ଟ ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।